ଆପଣଙ୍କର ନିର୍ବାଚନ ପାଖେଇ ଆସୁଛି ବର୍ତ୍ତମାନ ନାମାଙ୍କନ ଦାଖଲ ହେବ ବିଭିନ୍ନ ପାର୍ଟି ପକ୍ଷରୁ ମଧ୍ୟ ଅଛି ଆପଣ କେମିତି ନିଜକୁ ପ୍ରସ୍ତୁତ କରୁଛନ୍ତି ରଣାଙ୍ଗନ ପାଇଁ? ଶୁଣନ୍ତୁ ମୁଁ ତ ନିର୍ବାଚନ ପାଇଁ ସବୁଦିନ ପ୍ରସ୍ତୁତ ହୋଇକି ଥାଏ। ସବୁଦିନ ଆପଣମାନେ ଦେଖୁଥିବେ ମୁଁ ଅଞ୍ଚଳରେ ପ୍ରତ୍ୟେକ ଗାଁକୁ ଯାଇ ଲୋକଙ୍କର ସେବା କରିବା ସହିତ ଅଞ୍ଚଳର କାମ କରିବା ପାଇଁ ଲୋକଙ୍କ ସାଙ୍ଗରେ ମିଶାମିଶି କରିବା ପାଇଁ କେବେ ଅବହେଳା ନାହିଁ। ଯେ ପ୍ରତ୍ୟେକ ଦିନ ଆପଣମାନେ ଦେଖୁଥିବେ ପ୍ରତ୍ୟେକ ଗାଁ ବୁଲିବା ସହିତ ଲୋକଙ୍କର କାର୍ଯ୍ୟ କରିବା, ଲୋକଙ୍କର ଦୁଃଖ ସୁଖ ବୁଝିବା, ଏହି କାର୍ଯ୍ୟରେ ମୁଁ ସବୁଦିନ ଲିପ୍ତ ହୋଇକି ଥାଏ। ଯାହାଦ୍ୱାରା ଲୋକଙ୍କର ଆଶୀର୍ବାଦ ଭରପୁର ରହିଛି। ଲୋକମାନେ 2024 ମେ 20 ତାରିଖ ଦିନ ଯେଉଁ ନିର୍ବାଚନ ହେବ ନିଶ୍ଚୟ ମୋତେ ଆଉଥରେ ଆଶୀର୍ବାଦ କରିବେ ବୋଲି ମୁଁ ଆଶା ଭରସା ଆମ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳର ସମସ୍ତ ଜନସାଧାରଣ ଉପରେ ଭରସା ରଖୁଛି। ଗୋଟିଏ ପଟେ କଂଗ୍ରେସ, ଗୋଟିଏ ପଟେ ବିଜେଡି, ଗୋଟିଏ ପଟେ ବିଜେପି, କେମିତି ଆକୁ ବାଦ ଦେବେ? ମୁଦ୍ଦା କ'ଣ ରଖୁଛନ୍ତି ଲୋକଙ୍କ ଭୋଟରଙ୍କ ପାଖକୁ ଯାଇ? ମୋ ପାଇଁ ମୁଦ୍ଦାର କିଛି ଆବଶ୍ୟକତା ନାହିଁ। ମୋ ପାଇଁ ମୁଦ୍ଦାର କିଛି ଆବଶ୍ୟକତା ନାହିଁ। ମୁଁ ଲୋକଙ୍କ ସାଙ୍ଗରେ ଅଛି, ରହିବି ଏବଂ ଲୋକଙ୍କର କାମ କରିବା ସହିତ ଅଞ୍ଚଳର ବିକାଶ କରିବା ପାଇଁ ସବୁଦିନ ଧ୍ୟାନ ଦେଇକି ଥାଏ। ଯାହାଦ୍ୱାରା ମୋତେ ମୁଦ୍ଦାର କିଛି ଆବଶ୍ୟକତା ନାହିଁ। ଯେଉଁ ଆପଣମାନେ କହିବା କଥା ଯେ କେନ୍ଦ୍ରରେ ବିଜେପି ସରକାର ଅଛି, ରାଜ୍ୟରେ ବିଜେଡି ସରକାର ଅଛି, କଂଗ୍ରେସର ସରକାର ନାହିଁ, ଯେ ଆକୁ ମୁକାବିଲା କେମିତି କରିବେ ଏହି ଉଦ୍ଦେଶ୍ୟ ନେଇ କହୁଛନ୍ତି ଆପଣମାନେ। ଯଦି ଲୋକମାନଙ୍କର ଭଲ ପାଇବା ରହୁଛି, ଲୋକମାନଙ୍କର ସାଙ୍ଗରେ ହାତର ହାତ ମିଳେଇ ମୁଁ ସବୁଦିନ ଥାଏ। ଲୋକମାନେ ସେହି ଭରସା ବିଶ୍ୱାସ ରଖିଛନ୍ତି ମୋ ଉପରେ। ନିଶ୍ଚୟ ଆମେ ଆମର ଭଲ ପ୍ରଦର୍ଶନ ହେବ ଆଉ ଭଲ ଆଶୀର୍ବାଦ ମିଳିବ ବୋଲି ମୁଁ ଆଶା ରଖିଛି। ସାର୍ ଗୋଟିଏ ପ୍ରଶ୍ନ, ଶେଷ ପ୍ରଶ୍ନ ଯୋଗୁଁ ଯେଉଁ ଆପକି ବାର୍ 400 ପାର 1 2 ହେଲା ବିକାଶର କଥା ବିଜେଡିର, ଏଇଟାକୁ ଯଦି ଆପଣ ରଖିବେ ଆଖି ଆଗରେ କ'ଣ ଆପଣ ରଖୁଛନ୍ତି ତାକୁ ପ୍ରତିହତ କରିବା ପାଇଁ? ଶୁଣନ୍ତୁ, ଜୀବନ ତ ହାଡ଼ ନାହିଁ, କହିବା ପାଇଁ ପଇସା ଲାଗୁନି, ବୁଝିଲେ ନା ନାଇଁ? ଏ ଯେଉଁ ଅପରା ପିକ୍ଚରରେ ଯେଉଁ ଡାଇଲେକ୍ଟ ମାରୁଛନ୍ତି ସେ ଡାଇଲେକ୍ଟ ମାରିକି ଚାଲୁଛନ୍ତି। ପଚାରିବା କଥା ଯେ ଆପକି ବାର୍ 400 ପାର ଯେ ଦେଶ ପାଇଁ କ'ଣ କରୁଛୁ, ଦେଶର ଲୋକଙ୍କ ପାଇଁ କ'ଣ କରୁଛନ୍ତି? ଯେଉଁ କଥା କହିକି ସରକାରକୁ ଆସିଲେ ସେ କାର୍ଯ୍ୟ କରିଛନ୍ତି କି? ବିକାଶ କ'ଣ ବିକାଶ ହେଇଛି? ଲକ୍ଷ ଲକ୍ଷ ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି। ପ୍ରତ୍ୟେକ ମାସରେ ଆମ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ 10ରୁ 12 ଦାଦନ ଶ୍ରମିକ ମୃତ୍ୟୁବରଣ କରୁଛନ୍ତି। ଚାଷ ଜମିକି ଜଳ ନାହିଁ, ଲୋକଙ୍କୁ ରୋଜଗାର ନାହିଁ, ଦରଦାମ ବୃଦ୍ଧି, ଏ ଯେଉଁ ପରିସ୍ଥିତି, ସେଥିପାଇଁ ଯାହା ସବୁ ଡାଇଲେକ୍ଟ ମାରୁଛନ୍ତି, ଯଦି ଡାଇରେକ୍ଟ ଲୋକମାନେ ବୁଝିବେ ଯେ ସରକାରମାନେ ଲୋକଙ୍କ ପାଇଁ କ'ଣ କରୁଛନ୍ତି, ଦେଶ ରାଜ୍ୟର ବିକାଶ କ'ଣ କରୁଛନ୍ତି, ଏ ଉପରେ ଯଦି ଲୋକମାନେ ଠିକ୍ ମାଇଣ୍ଡ ଦେବେ ତ ନିଶ୍ଚୟ କଂଗ୍ରେସକୁ ସରକାରକୁ ଆଣିବେ। ଆଉ ଯାହା ଯାହା ସବୁ ଅସୁବିଧା ସୁବିଧା ଅଛି, ଯାହା ଯାହା ସବୁ ଲୋକଙ୍କର ୱାଣ୍ଟିଂ ଅଛି, ତା ନିଶ୍ଚୟ ଫୁଲଫିଲ୍ ହେବ। ଆପଣମାନେ ଦେଖୁଥିବେ ଯେଉଁ ରାଜ୍ୟରେ କଂଗ୍ରେସ ସରକାର ଆଇଛି ସେ ରାଜ୍ୟରେ ଜନସାଧାରଣମାନଙ୍କ ପାଇଁ ଯେଉଁ ସ୍କିମ୍ ରହିଥାଉଛି, ରାହୁଲ ଗାନ୍ଧୀ ଯେଉଁ ମ୍ୟାନିଫେଷ୍ଟୋରେ ରଖିଥାଉଛନ୍ତି ତା କାର୍ଯ୍ୟକାରୀ ହେଉଛି କି ନାହିଁ ଆପଣମାନେ ଉଦ୍ବୋଧ କରନ୍ତୁ। ସେଥିପାଇଁ କଂଗ୍ରେସକୁ ଯିଏ ଛାଡ଼ିଛି ଏବଂ କଂଗ୍ରେସକୁ ଯିଏ ସରକାର ଯେଉଁ ରାଜ୍ୟରେ ଆସିନି ସେ ରାଜ୍ୟର ଜନସାଧାରଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ମୁଁ କହିବା କଥା ଦେଶ ରାଜ୍ୟରେ ସରକାର ଆସିବ କଂଗ୍ରେସର, ନିଶ୍ଚୟ ପରିବର୍ତ୍ତନ ହେବ ଏବଂ ଲୋକଙ୍କର କାମ ହେବ, ଦେଶର ବିକାଶ ହେବ। ଯେଉଁଦିନ ଯାଇ ବିଜେପିର ସରକାର ଥିବ ଦେଶର ବିକାଶ ହେବନି, ଜନସାଧାରଣମାନଙ୍କର କାମ ହେବନି, ଦେଶ ଦିନକୁ ଦିନ ତଳକୁ ଯିବ, ପୁଞ୍ଜିପତିମାନେ ମାଲାମାଲ ହେଇ ଦେଶ ରାଜ୍ୟ ସାରି ବାହାରକୁ ପଳାଇବେ।